स्पॉन्सर सच्ची सहेली महिलांको औषध ओ टॉनिक। समस्त सतेज भरा नमस्कार, मु कमलाकांत सतेज सकाल खबर कागज पृष्ठार आज आउ एक फ्रेश एपिसोड को स्वागत। नमस्कार, मु स्वप्ना। तेबे कमलाकांत जदि कहबा प्रत्येक दिन खबर कागज रे प्रकाश पाइथाय जो खबर को प्रमुख गतकाली थाय से आज हेडलाइन रे ताकु शिरोमंडन करा जायथाय, किंतु जदि आज नजर पकाइबा समस्त खबर कागज रे गोटी ही खबर नीरवी गले लता आउ सुभिबनि सेई कोकिल कंठिंको स्वर जदि कहबा रत्न हराइला भारत समग्र देश स्तब्ध होईछि। विदेशरे भी शोक मनाउछंती संगीत जगतर जुगरे अवसान घटिछि। शिवाजी पार्क रे अश्रुल विदाय दिया जायछि लता दीदींकु। तेबे आज मु श्रावणी एभली अनेक गीत सी ओडियारे मध्य गाइछंती एवं जदि कहबा प्रधानमंत्री मोदी मध्य शोक को शब्दरे वर्णना करबा असंभव बोली कहिछंती। सेही परिप्रेक्षीरे जदि कहबा मुख्यमंत्री एवं केन्द्रमंत्री धर्मेन्द्र प्रधान मध्य अनेक विशिष्ट व्यक्ति कला जगतर केवल नुह राजनैतिक सबुआड़ श्रद्धांजलि जनाइछि लता दीदींकु एवं भारत विजय पई उपवास करथले एभली किछि खबर मध्य प्रकाश पाइछि। जदि आउ एक खबर उपरे नजर पकाइबा आजिठु स्कूल खोलिबो पिला माने स्कूल जिबे घंटी बाजिबो एवं कोटा कोठी दीर्घ अढ़ाई वर्ष परे पुणी क्लासरूम रे बसी पिला माने पाठ पढ़िबे। एवं आउ एक खबर उपर जदि नजर पकाइबा पुरीर ए खबरटी निश्चिन्न हेबो मिटियाणी पोखरी एवं आगौनी सिद्ध महावीर ओभरब्रिज काम जमी अधिग्रहण प्रक्रिया सरिछि विस्थापित मानंकु पाउनी क्षतिपूरण राशि एभली अनेक गुरुत्वपूर्ण खबर प्रकाश पाई कमलाकांत। निहत देखा प्राय सबु खबर निहत भाव भारत रत्न लता मंगेशकर देहांत खबर को प्रमुखतार से नहीं केवल देश नुह विदेश भी सम्मान जना जा दर्शाऊ प्रकृत में केते फैंस रही से जो कीर्तिमान सब कर बोधे काटा आउ का बोधे संभव नुहे से साधारण जनता आरंभ कर सेलिब्रिटी कथा कहतु प्रधानमंत्री राष्ट्रपति समस्ते शोक व्यक्त करी देखा आम पिलादिन कथा कहतु स्वप्ना कि जो मैंने वर्तमान भी बयस्क पिलादिन भी लता मंगेशकर गीत ठू ही होती गीत बिना बोध हुए बॉलीवुड और हिंदी जगत कथा कहतु अन्य भाषा ताहा वर्णना करवाक चिंता करवा प्राय असंभव। सेपरी आउ एक बड़ खबर हो अष्टम रु दशम श्रेणी स्कूल घंटी बाजिबो एवं पिला माने क्लासरूम रे जे पाठ पढ़े कम से माने एते दिन धरी ऑनलाइन रे पाठ पढ़ा करुथिले तबे जेहेतु संक्रमण कमुची तो आज स्कूल खोलुची निहत भाव पिला माने भी उत्साहित थे सहित टिके विपद भी रोचे से सतर्कता अवलंबन करने निर्देश रही कोविड कटकणा को मानिया वर्तमान भी समय रही कारण वर्तमान भी पूरा विपद टलनी तो खास कर 14 तारीख रु भी जो देखा जो अन्य जो पिला रही भी क्लास को आसवे आज दिन अपेक्षा सेपरी जब देखा पूरी दुईट खबर अच्छे निश्चिन्न हम मिटियाणी पोखरी और आगौनी सिद्ध महावीर ओवरब्रिज किंतु तबे स्वप्ना प्रथम खबर निहाती भाव में जब देखा आज स्कूल खोलुची गोटे स्वागत योग्य पदक्षेप कारण पाने अनलाइन क्लास करी बोर हो सारे और जेहेतु विपद रही कोविड ता सत्वे भी से क्लासरूम को जीवापी चाहूल और आज अष्टम रु दशम पाने पाठ पढ़े से निवे उत्साहित थे निश्चित भाव कमलाकांत। जदि कहबा उपांत अंचल जो छात्र छात्री रही से अत्यधिक खुशी होते हैं कौटना कौटी ऑनलाइन क्लास हो कि यूट्यूब क्लास हो से वंचित होते कौटी नेटवर्क नथिला कहा पाखे स्मार्टफोन नथिला दीर्घ अढ़ाई वर्ष पर पुणी थे स्कूल खोली सत निष्पत्ति जो राज्य सरकार नहीं अभिभावक छात्र छात्री और स्कूल शिक्षक शिक्षयित्री समस्ते स्वागत जनाई तेरे कोविड कटकणा को दृष्टि रखी स्कूल को सानिटाइज करी कह स्कूल रे छात्र छात्री माने मास्क पिंधिबा हो कि सामाजिक दूरता रक्षा करबा हो किबा सानिटाइजर व्यवहार करबा समस्त कोविड गाइडलाइन को अनुपालन करा जाय आज अष्टम रु द्वादश श्रेणी पर्यंत स्कूल खोलिबा को निष्पत्ति निया जाय छी। ता सहित भी जे देखिबा कॉलेज विश्वविद्यालय आईटीआई डिप्लोमा वैषयिक शिक्षानुष्ठान ओ वृत्तिगत शिक्षानुष्ठान मध्य पाठ पढ़ा आरंभ हेबा पय जाउ छी तो कोरोना तृतीय लहर रे वर्तमान जेतेबेले संक्रमण हार कमुछि यार भितरे स्कूल खोलिबा निहाती भाबरे एक कह गले स्वप्न पूरा होने ये कथा आमको कहना पड़े आलोचना करें पड़े कारण कोरोना महामारी समय एभली देखा विगत 100 वर्ष भितर एभली स्थिति आसी नाला आ स्कूल कॉलेज जो जहाँ
ପିଲାମାନେ ଯିଏ ପାଠ ପଢ଼ୁ ମାନେ ପଢ଼ୁ ସ୍କୁଲ ଯିବା ପାଇଁ ତା ମନରେ ଗୋଟେ ଇଚ୍ଛା ଥାଏ କିନ୍ତୁ କୋଭିଡ଼ ତାଠୁ ଏ କଥା ଛଡ଼େଇ ନେଇଥିଲା କିନ୍ତୁ ଆଜି ଯେତେବେଳେ ତୃତୀୟ ଲହରରେ ସଂକ୍ରମଣ ସଂଖ୍ୟା ରାଜ୍ୟରେ କମୁଛି ଏହାରି ଭିତରେ ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ଯେ ଆଜିଠୁ ଅଷ୍ଟମରୁ ଦଶମ ଶ୍ରେଣୀ ପିଲା ପାଠ ପଢ଼ିବେ। ମନୋଜ ଦାସ ରହିଛନ୍ତି ଜୟପୁର, ଅଧିକ ଆଲୋଚନା କରିବା। ମନୋଜ, ଯଦି ଦେଖିବା ଜୟପୁରରେ ବି ସ୍କୁଲ ଖୋଲୁଛି ତ ପିଲାମାନଙ୍କ ଭିତରେ କେମିତି ଉତ୍ସାହ ଦେଖୁଛନ୍ତି, ରିଆକ୍ସନ କେମିତି ଆସୁଛି, ସ୍ୱାଗତ କରୁଛନ୍ତି ସମସ୍ତେ? ନିଶ୍ଚିତ ଭାବରେ କମଳକାନ୍ତ, ଦେଖନ୍ତୁ ଅନେକ ଦିନର ବ୍ୟବଧାନ ପରେ ବର୍ତ୍ତମାନ ଯୋଉ କୋଭିଡ କଟକଣା ଯେତେବେଳେ ଟିକେ କୋହଳ କରାଯାଇଛି ସରକାରଙ୍କ ତରଫରୁ ଏବଂ ଶିକ୍ଷା ବିଭାଗ ତରଫରୁ ଗ୍ରୀନ ସିଗ୍ନାଲ ମିଳିଲା ପରେ ବର୍ତ୍ତମାନ ପିଲାମାନେ ଅଫଲାଇନରେ ସ୍କୁଲକୁ ଆସିବେ, ଅଫଲାଇନରେ ପରୀକ୍ଷା ଦେବେ, ତ ନିହାତି ଭାବରେ ପିଲାଙ୍କ ଭିତରେ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ସବୁ ଯୋଉ ପିଲା ବି ଛାତ୍ରଛାତ୍ରୀ ବି ଅଛନ୍ତି ସେମାନେ ବାସ୍ତବରେ ଖୁସି ଅଛନ୍ତି, କାହିଁକି କୋଭିଡ କଟକଣା ଲାଗି ଅନେକ ଦିନ ଧରିକି ଏଇ ଯୋଉ ସ୍କୁଲର ମାନେ ଅଫଲାଇନରେ ପାଠପଢା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା ଏବଂ ପିଲାମାନେ କେବଳ ଅନଲାଇନରେ ପାଠ ପଢୁଥିଲେ, ତ ଅନଲାଇନରେ ଅନେକ ଜାଗାରେ ପିଲାମାନେ ଅନଲାଇନ ପାଠପଢାରୁ ବଞ୍ଚିକି ରହିଥିଲେ, କାହିଁକି କୋରାପୁଟ ଯଦି ଜିଲ୍ଲା କଥା କହିବା ଦୁର୍ଗମ ଜିଲ୍ଲା, ତ ଏ ଜିଲ୍ଲାର ଅଧିକାଂଶ ଜାଗାରେ ନେଟୱାର୍କ ସମସ୍ୟା ହେଇଥାଏ, ସେଥିପାଇଁ ପିଲାମାନେ ଅଧିକାଂଶ ଜାଗାରେ ନେଟୱାର୍କ ସମସ୍ୟା ଲାଗି ଅନଲାଇନରେ ପାଠ ବି ପଢିପାରୁନଥିଲେ। ବର୍ତ୍ତମାନ ଆମେ ଅନେକ ଏଠି ଯୋଉ ଅଭିଭାବକ ମାନେ ରହିଛନ୍ତି ତାଙ୍କ ସାଙ୍ଗରେ ବି ଆଲୋଚନା କରିବା, ସେଇ ବାସ୍ତବରେ ଅଭିଭାବକ ମାନେ ବର୍ତ୍ତମାନ ଅଫଲାଇନ ଶିକ୍ଷା ଯେତେବେଳେ ପାଠପଢା ଆରମ୍ଭ ହଉଛି ତାକୁ ନେଇ କେମିତି ଖୁସି ଅଛନ୍ତି? ସାର୍, ବର୍ତ୍ତମାନ ଅନେକ ଦିନ ହେଲା କୋଭିଡ କଟକଣା ଭିତରେ ସ୍କୁଲ କଲେଜ ବନ୍ଦ ରହିଥିଲା, ଆଜିକୁ ପୁଣି ଶିକ୍ଷା ବିଭାଗ ତରଫରୁ ଅଫଲାଇନ ଆରମ୍ଭ କରାଯାଇଛି ପିଲାଙ୍କ ପାଠପଢା, ତ ଆକୁ ନେଇକି ବର୍ତ୍ତମାନ କେମିତି ରହିଛି ଚିନ୍ତାଧାରା ଆପଣ? ପିଲାମାନେ ଆଗକୁ ଆହୁରି ଇମ୍ପ୍ରୁଭମେଣ୍ଟ କରିବେ ନା କଣ କରିପାରିବେନି ଅଫଲାଇନଟା କୋଭିଡ କଟକଣା ଭିତରେ ଏଇଟା ଖୋଲିବାଟା ଠିକ ନା ମିଳୁ? ଆଜ୍ଞା, ଦେଖନ୍ତୁ ଆମର ଗଣଶିକ୍ଷା ମନ୍ତ୍ରୀ ଯୋଉଟା ମତବ୍ୟ କରିଛନ୍ତି ତାହା ଅତି ଉତ୍ତମ। ଏଇ କୋଭିଡ କଟକଣା କୋହଳ ହେଇଛି, କୋହଳ ସମୟରେ ପିଲାମାନେ ଏବେ ଅଫଲାଇନରେ ପାଠ ପଢିବେ, କିଛି ଶିକ୍ଷା ଗ୍ରହଣ କରିବେ, ଆଉ ଯୋଉ ଏକ୍ଜାମ ପିଲାମାନେ ବାତିଲ ପାଇଁ ଲାଗିଥିଲେ ତାହା ବାତିଲ ନ କରିକିନା ଏକ୍ଜାମ ଦେଲେ ଭଲ, ପିଲାମାନଙ୍କର ଟ୍ୟାଲେଣ୍ଟ ବି ଜଣା ପଡିବ, ଆଉ ଉତ୍ତମ ମାର୍କ ରଖି ପାସ୍ ହେବୁ ବୋଲି ଅନେକ ପିଲାମାନେ ମଧ୍ୟ ଅଛନ୍ତି। ତେଣୁ ଏଇ କୋଭିଡରୁ ଯୋଉ ଅଭିଭାବକଙ୍କ ପ୍ରତିକ୍ରିୟା ନେଉଥିଲେ ଯେ କେମିତି ସେମାନେ ବି ଉତ୍ସାହିତ ଅଛନ୍ତି, କାରଣ ସେମାନେ ବି ଅନଲାଇନ କ୍ଲାସରୁ ଚାହୁଁଥିଲେ ଯେ ପିଲାମାନେ ଅଫଲାଇନ କ୍ଲାସ କରନ୍ତୁ ଏବଂ ସ୍କୁଲକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟପୁରରୁ ଆମ ପ୍ରତିନିଧି ମନୋଜ ରହିଥିଲେ, ଅଧିକ ଆଲୋଚନା କରିଥିଲେ ଅଭିଭାବକଙ୍କ ସହିତ। ତେବେ କମଳାକାନ୍ତ, ଆଉ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଥିଲା ଗତକାଲିର ଯଦି କହିବା, ସମସ୍ତ ନ୍ୟୁଜ୍ ଚ୍ୟାନେଲ ସବୁ ଟିଭି ଚ୍ୟାନେଲ ଯଦି କହିବା ଗୋଟିଏ ଖବର ଥିଲା, ନିରବି ଗଲେ ଭାରତ ରତ୍ନ ଲତା ମଙ୍ଗେସ୍କର, ସେହି ଖବର ଯାହା ପ୍ରକାଶ ପାଇଛି, ରତ୍ନ ହରାଇଲା ଭାରତ ସମଗ୍ର ଦେଶ ଶବ୍ଦ, ବିଦେଶରେ ବି ଶୋକ ବ୍ୟକ୍ତ କରାଯାଇଛି ଏବଂ ସଙ୍ଗୀତ ଜଗତରେ ଯୁଗର ଅବସାନ ଘଟିଛି, ଶିବାଜୀ ପାର୍କରେ ଲତା ମଙ୍ଗେସ୍କରଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି, ଶ୍ରେତ ଦର୍ଶନରେ ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ରାଜନୈତିକ ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ, ଦୁଇ ଦିନ ଜାତୀୟ ପତାକା ଅର୍ଦ୍ଧ ନମିତ ମଧ୍ୟ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସ୍ୱପ୍ନାଞ୍ଜଳି, ଯଦି କହିବା ଭାରତ ତାର ରତ୍ନକୁ ହରାଇଛି, ଯଦି କହିବା ଏଭଳି ଏକ ପର୍ସନାଲିଟି ଥିଲେ ଲତା ମଙ୍ଗେସ୍କର ଯାହାକୁ କେହି ମଧ୍ୟ ନିନ୍ଦା କି ଘୃଣା କରିପାରିବେ ନାହିଁ, କାହିଁକିନା ତାଙ୍କ ସ୍ୱଭାବ ଏତେ ମାନେ ନରମ ସ୍ୱଭାବର ଥିଲେ, ତାଙ୍କୁ ସବୁଆଡ଼ୁ ମଧ୍ୟ ତାଙ୍କର ପ୍ରଶଂସା କରାଯାଉଥିଲା, ସେ ରାଜନୈତିକ କ୍ଷେତ୍ର ହେଉ କିମ୍ବା ତାଙ୍କ ବଲିଉଡ୍ ଇଣ୍ଡଷ୍ଟ୍ରି ହେଉ, ସବୁଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଥିଲା ଏବଂ ଯଦି କହିବା ସେ ଆମ ଗହଣରେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ସବୁବେଳେ ଆମ ମଧ୍ୟରେ ଜୀବିତ ହୋଇ ରହିବେ। ତାଙ୍କୁ ବର୍ଣ୍ଣନା କରିବା ହୁଏତ ଏତେ ସହଜ ନୁହେଁ, ତାଙ୍କରି ଏକ ଗୀତରୁ ମଧ୍ୟ ଆରମ୍ଭ କରିବି, ଯେଉଁଭଳି ଭାବରେ ଆଜି ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ଯେଉଁଭଳି ଭାବରେ ଆଜି ଦେଶ ହୃଦୟଙ୍ଗମ କରୁଛି ଯେ ସିଏ ଚାଲିଗଲା ପରେ ବୋଧେ ଏ ଗୀତଟି ସମସ୍ତେ ମନେ ପକାଉଛନ୍ତି, ଅଫ୍ ଖୁସ୍ ରେହେନା ଦେଶ କେ ପ୍ୟାରୋ ହମ୍ ତ ସଫର ପେ ଚଲେ, ଏଭଳି ଗୀତରେ କିଛି ହୃଦୟଙ୍ଗମ କରୁଛି ପୁରା ଦେଶ, ଯାହାଙ୍କ ଆଚରଣ ଯାହାଙ୍କ ଉଚ୍ଚାରଣରେ ଏତେ ମିଠାସ ଥିଲା ସ୍ୱପ୍ନା, ଯାହାଙ୍କୁ ଆଜି ଦେଶ ଝୁରୁଛି। ଦେଶର କେବଳ ରତ୍ନ ନଥିଲେ, ସଙ୍ଗୀତ ଜଗତର ମହାନାୟିକା ଯାହାଙ୍କୁ ଦେଶ ସଲାମ କରୁଛି, ଯାହାକୁ ପୁରା ବିଶ୍ୱ ଆଜି ଝୁରୁଛି, କେବଳ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ନୁହନ୍ତି, ଆଜି ପାକିସ୍ତାନ ବାଂଲାଦେଶ ଏଭଳି ସବୁ ଦେଶରୁ ତାଙ୍କର
ଯେଉଁଭଳି ଭାବରେ ଶୋକ ପ୍ରକାଶ ଆସୁଛି କୋଟି ନା କୋଟି ସମସ୍ତଙ୍କୁ ଆଜି ମର୍ମାହତ କରିଛି, କାହିଁକି ନା ଏଭଳି ଜଣେ ଅଜାତ ଶତ୍ରୁ ଯାହାଙ୍କର କେବେ ଶତ୍ରୁ ହୋଇନଥିଲେ, ତାଙ୍କର ଗୀତରେ ଓଡ଼ିଶା ପ୍ରତି ମଧ୍ୟ ସେତିକି ଅବଦାନ ଥିଲା। ଆଜି ବି ସେଇ ଗୀତ ସମସ୍ତେ ଶୁଣୁଛନ୍ତି, ଚୁନା ଚୁନା ତାରା ଫୁଲେ ଶେଷ ଶ୍ରାବଣ, ଏଭଳି କିଛି ଗୀତ ମଧ୍ୟ ତାଙ୍କର ଓଡ଼ିଶା ପ୍ରତି ଅବଦାନ ଥିଲା। ଯାହାଙ୍କର କଥା କୁହାଯାଏ ଯେତେବେଳେ ତାଙ୍କୁ ମନେ ପକାଏ ଦେଶ, ସେତେବେଳେ କାଲି ଆପଣ ଦେଖିଛନ୍ତି ଶିବାଜୀ ପାର୍କରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ ତାଙ୍କ ଆଖିରେ ଲୁହ ଥିଲା, ମନରେ କୋହ ଥିଲା। ରାଷ୍ଟ୍ରପତିଙ୍କ ଟ୍ୱିଟ୍ରେ ମଧ୍ୟ ସେହି ଶ୍ରଦ୍ଧାଞ୍ଜଳି ଭାବନା ଥିଲା, କାହିଁକି ନା ସେ ଥିଲେ ଅଜାତ ଶତ୍ରୁ। ଦିଦି କିଶୋରାବସ୍ଥାରୁ ସମାଜ ସେବା ପାଇଁ ସେତିକି ପ୍ରତିବଦ୍ଧତା ଥିଲେ, ସେଥିପାଇଁ ବୋଧେ ମହାନ ବୀର ସାବରକର, ଦାମୋଦର ବିନାୟକ ସାବରକର ତାଙ୍କୁ ବୁଝାଇଥିଲେ ଯେ ଗୀତ ମାଧ୍ୟମରେ ମଧ୍ୟ ଆପଣ ସମାଜ ସେବା କରିପାରିବେ, ଯାହାର ଆମେ ଚିତ୍ର ମଧ୍ୟ ଦେଖୁଛେ, ଯାହାକୁ ଆମେ ହୃଦୟଙ୍ଗମ କରୁଛେ ଗୀତ ମାଧ୍ୟମରେ। ଦେଶପ୍ରେମର ଭାବନା କଥା କୁହନ୍ତୁ, ପ୍ରେମର ବାର୍ତ୍ତାଳାପ କଥା କୁହନ୍ତୁ, ସବୁଠି ତାଙ୍କର ଗୀତ ଛାଇଥିଲା। ଆଜି ଏଭଳି ଅଦ୍ୱିତୀୟ ପ୍ରତିମାଙ୍କୁ ଦେଶ ହରାଇଛି, କେଉଁଠି ନା କେଉଁଠି ସମସ୍ତେ ସ୍ତବ୍ଧ। ଆଜି କାଲି ସକାଳ 8:12 ଏବଂ ଆଜି ପର୍ଯ୍ୟନ୍ତ ଆପଣ ଦେଖୁଛନ୍ତି ସମସ୍ତଙ୍କ ମନରେ ସୋସିଆଲ ମିଡ଼ିଆରେ ଘନ ଘନ ସେହି ଖବର ପହଞ୍ଚୁଛି ଯେ ଲତା ମଙ୍ଗେସକର ଆଉ ନାହାନ୍ତି, ଯାହାଙ୍କୁ ଦେଖିଲେ ସମସ୍ତଙ୍କ ପାଟିରୁ ବାହାରି ପଡ଼େ ଯେ ଦିଦି ଯାଉଛନ୍ତି। ସେ ଏଭଳି ଏକ ଦିଦି ଥିଲେ ଯିଏ ବାପା ମଧ୍ୟ ଦିଦି ଡାକନ୍ତି, ଆମ ଭାଇ ମଧ୍ୟ ଦିଦି ଡାକନ୍ତି, ଆମ ଭଉଣୀ ମଧ୍ୟ ଦିଦି ଡାକନ୍ତି, ସମସ୍ତଙ୍କର ସେ ପ୍ରିୟ ଦିଦି ଥିଲେ, ଯାହାଙ୍କ ଗୀତ 36 ଭାଷାରେ 30,000ରୁ ଉର୍ଦ୍ଧ ଗୀତ ଗାଇକି ଯାହାଙ୍କର ଗୀତ ଆଜି ଅମର ହୋଇ ରହିଛି, ତାଙ୍କୁ ସମସ୍ତେ ଆଜି ଶ୍ରଦ୍ଧାଞ୍ଜଳି କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। କିଏ ଗୀତ ମାଧ୍ୟମରେ କହୁଛି ତ କିଏ ଭାବାବେଗର ସହିତ ଟ୍ୱିଟ୍ କରୁଛି, ତେଣୁ ଦେଶ ଆଜି ତାଙ୍କ ପାଖରେ ନତମସ୍ତକ ସ୍ୱପ୍ନ କହିପାରିବା। ଯାହାଙ୍କ ବର୍ଣ୍ଣନା ହୁଏତ ଆମେ କରିବା ଗୋଟେ ପ୍ରକାର ଅସମ୍ଭବ, କାହିଁକି ନା ଯାହାଙ୍କ ବଳିଦାନ, ଯାହାଙ୍କ କଥା ଯେତେବେଳେ ଆସେ, ଯାହାଙ୍କୁ ଯେତେବେଳେ ବର୍ଣ୍ଣନା କରାଯାଏ ଲତା ମଙ୍ଗେସକରଙ୍କୁ, ସେତେବେଳେ ବୋଧେ ଦେଶପ୍ରେମଠୁ ଆରମ୍ଭ କରି ତାଙ୍କର ଲାଷ୍ଟ ଗୀତ ଯାହା ରହିଥିଲା, ଏଭଳି ମଧ୍ୟ କିଛି ସୂଚନା ଆସିଛି ସ୍ୱପ୍ନା ଯେ ଓଡ଼ିଶା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୀତ ଗାଇବାର ଇଚ୍ଛା ରଖିଥିଲେ ଲତା ମଙ୍ଗେସକର, ଯାହା ବୋଧେ ଅପୂରଣୀୟ ହୋଇଯାଇଛି। ଯାହାଙ୍କୁ ଜଙ୍ଗଲ ମଧ୍ୟ ସମ୍ମାନ ଦିଏ ଯେ ତାଙ୍କ ସ୍ୱର ଏତେ କୋକିଳ, ସ୍ୱର ଏତେ ମଧୁର, ତାଙ୍କୁ କୋଇଲି ବୋଲି କୁହାଯାଏ। ଯାହାଙ୍କୁ ଇଏ ମଣିଷ ସମାଜ ସମ୍ମାନ କରେ ସେଥିପାଇଁ ବୋଧେ ସରସ୍ୱତୀ ବୋଲି ତାଙ୍କୁ ମନାଯାଏ, ଯାହାକୁ ଭାରତ ସମ୍ମାନ କରେ ସେଥିପାଇଁ ବୋଧେ ଭାରତ ରତ୍ନ ଉପାଧି ତାଙ୍କୁ ମିଳିଥିଲା। ତେଣୁ ସମସ୍ତଙ୍କର ସେ ନିହାତି ଖାସ ଥିଲେ, ଯାହାଙ୍କ ଗୀତ ଦେଶପ୍ରେମର କଥା କୁହେ, ଯାହାଙ୍କ ଗୀତ ପ୍ରେମର କାହାଣୀ ଗାଏ, ଯାହାଙ୍କ ଗୀତ ୟଙ୍ଗଷ୍ଟାର୍ର ଯେଉଁମାନେ ଥିଲେ ବଲିଉଡ଼ର ସେମାନଙ୍କ ପାଇଁ ମଧ୍ୟ ସେ ଗୀତ ଗାଇଥିଲେ। କୋଟି ନା କୋଟି ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, କ୍ଷତି କେବଳ ଭାରତରେ ଯେ ଶୋକ ପ୍ରକାଶ କରାଯାଇଛି ତାହା ନୁହେଁ, ବିଦେଶରୁ ମଧ୍ୟ ଶୋକ ପ୍ରକାଶ କରାଯାଇଛି, ଏବଂ ଯଦି କହିବା ସୋସିଆଲ ମିଡ଼ିଆରୁ, ଟିଭି ସବୁଆଡ଼େ ଲତା ହିଁ ଲତା କେବଳ କାଲି ଥିଲେ, ଏବଂ ଯଦି କହିବା ବିଶିଷ୍ଟ ବ୍ୟକ୍ତି ହୁଅନ୍ତୁ, ରାଜନୈତିକ, ସବୁଆଡ଼ୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରାଯାଇଛି। ଯଦି କହିବା ସେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସେ ଚିର ଅମର ହୋଇ ଆମ ମଧ୍ୟରେ ଉପସ୍ଥିତ ରହିବେ। ଧନ୍ୟବାଦ ସ୍ୱପ୍ନାଞ୍ଜଳି ଆପଣଙ୍କ ସମସ୍ତ ଅପଡ଼େଟ୍ ପାଇଁ। ସ୍ୱପ୍ନା, ପରବର୍ତ୍ତୀ ଖବରକୁ ନଜର ପକାଇବା, ଆବାସକୁ ନେଇକି ଖବର ରହିଛି। ଭଦ୍ରକରୁ ଏ ଖବର ଆସୁଛି ଯେ ଦଳିତ ପରିବାର ଜଣେ ରହିଛନ୍ତି ଯିଏକି ନିର୍ଦ୍ଦିଷ୍ଟ ଦଳ, ମାନେ ଯଦି କହିବା ଖାସ କରିକି ଶାସକ ଦଳର, ସେ ମନ ଜିତି ପାରିଲେନି, ସେଥିପାଇଁ ତାଙ୍କୁ ପ୍ରଥମେ ଖାଦ୍ୟ ଯୋଜନା, ଜାତୀୟ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ରହିଛି ତାଠୁ ବାଦ ଦିଆଯାଇଥିଲା, ଏବଂ ପରେ ତାକୁ ସେ ଆଣିପାରିଥିଲେ, କିନ୍ତୁ ଆବାସରେ ତାଙ୍କ ନାଁ ଦିଆଯାଉନି। ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଯୋଜନାରୁ ବଞ୍ଚିତ କରାଯାଉଛି, ଏଭଳି ଅଭିଯୋଗ ଆସୁଛି। ଅଧିକ ଆଲୋଚନା କରିବା ଭଦ୍ରକରୁ ଆମ ପ୍ରତିନିଧି ବିଶ୍ୱଜିତ ପଲାଇର ଯୋଡ଼େଇ ସାରିଛନ୍ତି। ବିଶ୍ୱଜିତ, ଯଦି ଦେଖିବା ଏମିତି ପୁରା ରାଜ୍ୟରୁ ଏ ଖବର ବାରମ୍ବାର ଆସେ ଯେ ଯଦି ତୁମେ ଶାସକ ଦଳ ସହିତ ନାହଁ ତେବେ ବୋଧହୁଏ ତୁମେ ଯୋଗ୍ୟ ନୁହେଁ, ତ ଏଇ ଯେଉଁ ହିତାଧିକାରୀ ଚୟନ ପାଇଁ ଇଏ ଗୋଟେ ମାଧ୍ୟମ ପାଲଟିଛି ଯେ ତୁମେ ଶାସକ ଦଳକୁ ଯଦି ସପୋର୍ଟ କରୁଛ ତେବେ ତୁମକୁ ଆବାସରେ ଘର ମିଳିବ, ନହେଲେ ମିଳିବନି। ହଁ, ନିହାତି ଭାବରେ କମଳାକାନ୍ତ, ଦେଖନ୍ତୁ ବିଭିନ୍ନ ସମୟରେ ଏଇ ଅଭିଯୋଗ ଆସିଛି, ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିଛି, ଆଉ ନିଶ୍ଚିତ ଭାବରେ ଗତ କିଛି ଦିନ ତଳେ ଆମେ ଏ ନେଇ ମଧ୍ୟ ଖବର ମଧ୍ୟ ପ୍ରସାରଣ କରିଥିଲୁ। ତିହିଡ଼ି ବ୍ଲକରେ ଧାମନଗରରେ ମଧ୍ୟ ସମାନ ଅବସ୍ଥା ବର୍ତ୍ତମାନ ଆସିଛି, ଯେଉଁ ଭଣ୍ଡାରୀ ପୋଖରୀ ବ୍ଲକ ଯେଉଁ ନାମି ପଞ୍ଚାୟତର ଜଣେ ପରିବାରକୁ, ଯେହେତୁ ତାଙ୍କୁ ସରପଞ୍ଚଙ୍କର ସିଏ ସାଥୀ ହେଇପାରିଲେନି, ସରପଞ୍ଚ ଯାହା ଚାହୁଁଥିଲେ ତାଙ୍କୁ ଯଦି ଖୁସି କରିପାରିଲେନି, ଯାହାଫଳରେ ତାଙ୍କୁ ଏଭଳି ହେବାକୁ ପଡ଼ିଛି, ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଆବାସ ଘର ମିଳିପାରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଆମେ ଗୋଟିଏ ଜାଗାକୁ ଯାଇଥିଲୁ, ଯେଉଁ ମାଳଦା ପଞ୍ଚାୟତର, ସେଠି ମଧ୍ୟ ସମାନ ଅବସ୍ଥା, ସେଠି ପ୍ରାୟ BPL ଧାରୀ ପ୍ରାୟ 10 ଘର ରହିଛନ୍ତି,
ଏବେ ବି ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଧାମନଗର କଥା କୁହନ୍ତୁ କିମ୍ବା ଭଣ୍ଡାରୀ ପୋଖର କଥା କୁହନ୍ତୁ ବିଭିନ୍ନ ଜାଗାରେ ଯଦି ଏ ବ୍ଲକ ଅଧିକାରୀ ଗୋଟିଏ କଥା କହୁଛନ୍ତି ଯେ ଆମ ପାଖକୁ ଅଭିଯୋଗ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ, ତେବେ ସବୁଠାରୁ ଗୋଟିଏ ଏଠି ପ୍ରଶ୍ନ ଉଠୁଛି ଯଦି ତାଙ୍କ ପାଖକୁ କିଏ ଏନେଇ ଅଭିଯୋଗ କରିବେ? ତାଙ୍କର ଯେଉଁ ତଳସ୍ତରୀୟ ଯେଉଁ ରହିଲେ କର୍ମୀ ଯେଉଁ ରହିଛନ୍ତି ଯେଉଁ ନିହାତି ଭାବରେ କହିପାରିବା ଯେଉଁ ସରକାରୀ ଅଫିସର ମାନେ ରହିଛନ୍ତି, GRS ହୁଅନ୍ତୁ PO ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ଆବାସ ଯୋଜନା ଯଦି ସାଧାରଣ ଗରିବ ଲୋକଙ୍କ ପାଖରେ ନ ପହଞ୍ଚିବ, ଯଦି ଠିକ ହିତାଧିକାରୀ ନ ପହଞ୍ଚିବ, ତାହେଲେ ଏ ଆବାସ ଯୋଜନା କାହା ପାଇଁ? ତ ସବୁଠାରୁ ବଡ଼ କଥା ହେଉଛି ଆଗାମୀ ଯେଉଁ କିଛି ଦିନ ତଳେ ଭଦ୍ରକ ଜିଲ୍ଲାରେ ଆବାସ ଯୋଜନା ଘୋଟାଲା ହେଇଛି ବୋଲି ପୁରା ଭଦ୍ରକ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା, ଖବର ମଧ୍ୟ ପ୍ରସାରଣ ହେଇଥିଲା। ତେବେ ବର୍ତ୍ତମାନ ପୁଣି ଏକ ଅଭିଯୋଗ ଆସୁଛି ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲିଟିଛି। ତ ଗୋଟିଏ କଥା କହିବା ଯଦି ଏଇ ଯେଉଁ ବ୍ଲକ ଅଧିକାରୀମାନେ କହୁଛନ୍ତି ସବୁବେଳେ ନା କେଉଁଠି କେଉଁଠି ଆମ ପାଖକୁ କାର୍ଯ୍ୟାନୁଷ୍ଠାନ ଆସିଲେ ଅଭିଯୋଗ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ, ଏହା କି ପ୍ରକାର ପ୍ରତିଶ୍ରୁତି? ନିହାତି ଭାବରେ କମଳାକାନ୍ତ, ନିହାତି ଭାବରେ ଯଦି ଦେଖିବା କେବଳ ଏଇ ଦଳିତ ପରିବାର ନୁହେଁ, ଏମିତି ଖବର ବାରମ୍ବାର ସାମ୍ନାକୁ ଆସୁଛି। ଯେତେବେଳେ ଯଦି ଶାସକ ଦଳରେ ଆପଣ କାମ କରୁନାହାନ୍ତି ବା ତୁମେ ତାଙ୍କ ମନ ଜିତିପାରୁନ ଯାହା ଏଇ ପରିବାର ବି ଅଭିଯୋଗ ଆଣୁଛି, ତାହେଲେ ତୁମକୁ ବଞ୍ଚିତ ହେବା ପାଇଁ ପଡ଼ିବ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି ଯେ 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡରେ ପକ୍କା ଘର ଦିଆଯିବ, ରାଜ୍ୟରେ କେଉଁଠି ନା କେଉଁଠି ଏଇଟା ଗୋଟେ ଦଳୀୟ ଭିତ୍ତିରେ ଦିଆଯାଉଛି, ସେଇଥିପାଇଁ ଓଡ଼ିଶା ଏଥିରେ ଆଗେଇ ପାରୁନି, ସେଇଥିପାଇଁ ଏଇଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ବିଶ୍ୱଜିତ ଅଧିକ ଅପଡେଟ୍ ହେଉଥିଲେ ସ୍ୱପ୍ନା ଭଦ୍ରକରୁ, କିନ୍ତୁ ଆମେ ଲଗାତାର ଏମିତି ଖବର ଓଡ଼ିଶାର ବିଭିନ୍ନ ସ୍ଥାନରୁ ବି ଦେଖୁଛୁ, କିନ୍ତୁ ଆଗକୁ ବି ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ହେଇଛି ଆଲୋଚନା କରିବା, କିନ୍ତୁ ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯାହା ହେଡ୍ଲାଇନ୍ ରହିଛି ସବୁ ଭାରିଆଣ୍ଟ ପାଇଁ ଅଭିସ୍କୋ ଭାକ୍, ତେବେ ଏହି ଟୀକା ଯାହା ଗବେଷଣା କରାଯାଇଛି, ଭାରତୀୟ ବୈଜ୍ଞାନିକମାନେ କୋଭିଡ୍ ମହାମାରୀର ସବୁ ଭାରିଆଣ୍ଟକୁ ପ୍ରତିହତ କରିବା ଭଳି ଏକ ଭ୍ୟାକ୍ସିନ୍ ବିକଶିତ କରିଥିବା ଦାବି କରିଛନ୍ତି। ନୂଆ ଟୀକାର ନାମ ଅଭିସ୍କୋ ଭାକ୍ ରଖାଯାଇଛି। ଏହି ଗବେଷଣାରେ ଭୁବନେଶ୍ୱରସ୍ଥିତ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ବୈଜ୍ଞାନିକମାନେ ସାମିଲ ଅଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଗଗନ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗଗନ, ଯାହା କୋଭିଡ୍ ମହାମାରୀର ସବୁ ଭାରିଆଣ୍ଟକୁ ପ୍ରତିହତ କରିବ, ଏଇ ଯେଉଁ ନୂତନ ଟୀକାକୁ ଯାହା ଅନୁମତି ଦିଆଯାଇଛି ଅଭିସ୍କୋ ଭାକ୍, ତେବେ ଏହି ଟୀକା କେତୋଟି ଡୋଜ୍ରେ ଦିଆଯିବ, ସମ୍ପୂର୍ଣ୍ଣ କ'ଣ ସୂଚନା ରହିଛି, ଅପଡେଟ୍ କ'ଣ ରହିଛି ଅଧିକା? ଦେଖନ୍ତୁ, ନିଶ୍ଚିତ ଭାବେ ଭାରତୀୟ ବୈଜ୍ଞାନିକମାନେ ଖାସ୍ କରି ଯେଉଁ ପଶ୍ଚିମବଙ୍ଗର ଆସାନସୋଲ ସ୍ଥିତ କାଜି ନଜରୁଲ ବିଶ୍ୱବିଦ୍ୟାଳୟ ରହିଛି, ସେଠାକାର ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନେ ଏଭଳି ଏକ ଟୀକା ଉତ୍ପାଦନ କରିଥିବା ନେଇ ବର୍ତ୍ତମାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ DGCA ଏହା ଅନୁମତି ମିଳିନାହିଁ। ଯଦି DGCA ଅନୁମତି ମିଳୁଛି ତାପରେ ହୁଏତ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯିବ, ଏହା ଦିଆଯିବ କି ନାହିଁ, କେତୋଟି ଡୋଜ୍ରେ ଦିଆଯିବ, ଇଏ ପରବର୍ତ୍ତୀ କଥା। ବର୍ତ୍ତମାନ ଟୀକା ବିକଶିତ କରିବା ନେଇ ସେମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବେ ଆମର ଯୋଉ DGCA ଅଥରିଟି ରହିଛି ଟୀକା ଯୋଉ ଦିଆଯିବା ପାଇଁ ଯୋଉ କମିଟି ରହିଛି ସେମାନଙ୍କର ଅନୁମତି ମିଳିଲେ ହିଁ ଏହା ସମ୍ଭବ ହେଇପାରିବ। ଏବଂ ୟାପରେ ଦେଖିବେ ଆଉ ଗୋଟେ ଭଲ ଖବର ମଧ୍ୟ ରହିଛି, ଯୋଉ ରଷିଆର ଥିଲା ଗୋଟିଏ ଡୋଜ୍ ଟୀକା ଯୋଉ ଲାଇଟ୍ କଥା କୁହାଯାଉଛି, ତାକୁ ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ଗତକାଲି ଅନୁମତି ଦେଇଥିବା ନେଇ ଯୋଉ ରହିଛନ୍ତି ମନସୁଖ ମାଣ୍ଡାବିୟା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେଣୁ ଇଏ ଭାରତର ନବମ ଟୀକା ହେବ ଯୋଉଟାକି ଅନୁମତି ଦେଇଛନ୍ତି ଭାରତ ସରକାର। ତେଣୁ ନିଶ୍ଚିତ ଭାବେ ଇଏ ଟୀକା ବର୍ତ୍ତମାନ ଭାରତ ବଜାରରେ ଉପଲବ୍ଧ ହେବା ପରେ ଭାରତୀୟ ମାନଙ୍କ ପାଇଁ ଖୁସିର ଖବର ରହିଛି, କାହିଁକିନା ଦେଖିବେ 9ଟି ଟୀକା ବର୍ତ୍ତମାନ ଆମ ପାଖରେ ଆଭେଲେବୁଲ ହେଉଛି। ତେଣୁ ନିଶ୍ଚିତ ଭାବେ ଯୋଉ ଟୀକାକରଣ ପ୍ରକ୍ରିୟା ରହିଛି ତା ଆହୁରି ତ୍ୱରାନ୍ୱିତ ହେଇପାରିବ, କାହିଁକିନା ବର୍ତ୍ତମାନ ଦେଖିବେ ଯୋଉ ଆମର ୟଙ୍ଗ ମାସେସ ରହିଛନ୍ତି ସେମାନେ ଅନେକ ରହିଛନ୍ତି, ଯେମିତି ପପୁଲେସନ ରହିଛି ଗୋଟେ ବଡ଼ ଗ୍ୟାପ୍ ଦେଖାଯାଉଛି, ଯୋଉମାନେ ପ୍ରଥମ ଡୋଜ୍ ନେଉଛନ୍ତି କିନ୍ତୁ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେଭଳି 20% 25% ପିପୁଲ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ସେମାନଙ୍କର ଟୀକା ଦେବା ପାଇଁ ଇଏ ସ୍ପୁଟନିକ୍ ଲାଇଟ୍ ଯେତେବେଳେ ସାମିଲ କରାଯାଉଛି ଟୀକାକରଣ ପ୍ରକ୍ରିୟାରେ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଯଦି କହିବେ ସଫଳତା ବୋଲି କୁହାଯାଇପାରେ, ବା ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ମନୋବଳ ଟାଣ ହେବ। ଏବଂ ଯୋଉ କଥା କହୁଥିଲେ ଅଭିସ୍କୋ ଭାକ୍ କଥା କହୁଥିଲେ, ଯଦି ତାକୁ ମଧ୍ୟ ଅନୁମତି ମିଳୁଛି ଏବଂ ସେମାନେ ଯୋଉ ଦାବି କରୁଛନ୍ତି ସବୁ ଭ୍ୟାରିଏଣ୍ଟ ପାଇଁ ଏହା କାର୍ଯ୍ୟ କରିପାରିବ, ନିଶ୍ଚିତ ଭାବେ ତାକୁ ଯଦି ଅନୁମତି ମିଳୁଛି ଏବଂ ସବୁ ଭ୍ୟାରିଏଣ୍ଟକୁ ପ୍ରତିହତ କଲା ଭଳିଆ ଯଦି ସେ ଟୀକା ରହୁଛି, ତେଣୁ ବୁଷ୍ଟର ଡୋଜ୍ ହିସାବରେ ଯଦି ତାକୁ ଅନୁମତି ଦିଆଯାଉଛି, ତାହେଲେ ନିଶ୍ଚିତ ଭାବେ ଏହାର ଗୋଟେ ବଡ଼ ଫାଇଦା ଭାରତୀୟ।
गगन जहाँ आप सूचना देते तेज भारतीय वैज्ञानिक मान द्वारा यह विकसित ओविस्को वैक टीका और टीका को वैज्ञानिक मैंने विकसित करु डीसीजीआई अनुमति की अपेक्षा रही। धन्यवाद गगन आप समस्त अपडेट। स्वप्ना आगो को पंचायत निर्वाचन रही संपर्कित खबर किंतु निहाती कहवा दुर्भाग्यजनक कथा केन्द्रापड़ा खबर आसुच्छी जहाँ को खबरकगज एभली भाव लिखिंट अवहेलित कलसीपेटा पड़ावासी निर्वाचन विषय से जानि ना आप फटो में भी देखिपे छोटी परिवार होती आदिवासी परिवार 1999 महावात्या पर एमती अच्छा घर भी देखिपे पक्का घर भी वर्तमान पर्यंत मिलनी एवं से निर्वाचन कौन हो पंचायत कौन होने कौन तथ्य नहीं अधिक अधिक आलोचना करें आगे आम प्रतिनिधि जोड़ी हे कि स्वप्ना देखा जे जदि यो छिवार जमीक राज्य सरकार बारंबार कहते मो परिवार तो ये छज भी ताबर आसवा कथा कारण छिवार बोली अणदेखा करहब ना से आंबुलांस पहुँची पार नहीं रास्तार सुविधा ना जेहेतु जदि कह छेतु पर मात्र रही बोध हुए से अणदेखा कर एवं 1999 देखूँ तक स्थित बदलनी महावात्या पलैला ता भर अनेक बात्या आसला किंतु चाल घर पक्का घर हो पारनी तो एत वर्ष भितर जदि पक्का घर मिल पारनी तो किभली भाव हिताधिकारी चयन कर किभली भाव प्रशासन लोकों पाखे पहुँचुची ए तार गोटे बड़ उदाहरण एवं केन्द्रापड़ार ए दृश्य यहाँ ही बयान करेन्द्रापड़ा जावा प्रभात रही आम प्रतिनिधि अधिक आलोचना करवा प्रभात जो छटी परिवार बोध राज्य सरकार कर मो परिवार भीतर आसू ना जो कलसपेटा गांधी आपड़ जी कह 99 महावात्या से गांधी अवहलित रही तेज से कम्युनिकेशन किसी ना रास्ता घाट समस्या रही आंबुलांस पार्टी शिक्षार अभाव अनेक असुविधा मध्य से छटी परिवार कलसपेटा गाँव रही जम्मू पंचायत रही जम्मू पंचायत निश्चित भाव गोटे पंचायत जो से अंचल सबर संप्रदायर किसी व्यक्ति मान रही कि पार पढ़ा स्वप्न देखी पारे कुंड पिला मैंने मकड़ा और अन्न्य निज जीवन जीवन भाव में बोध हुए किसी टेक्निकल असुविधा रही प्रभात रही आम केन्द्रापड़ा प्रतिनिधि अधिक आलोचना करते कि भाव में आदिवासी परिवार को अणदेखा कर बहुत बहुत धन्यवाद प्रभात आपंकर समस्त अपडेट पाए। तेज कमलाकांत पुरीर जहाँ दुईट खबर रही हेडलाइन में जहाँ शिरोमंडन करश्चिन्न होब मिट्टियाणी पोखरी और आगौनी सिद्ध महावीर ओभरब्रिज कम एभली दुईट खबर प्रकाश पाई तेज सिद्ध महावीर ओवरब्रिज कम आगौनी विस्थापित मान को पाऊनी क्षतिपूरण राशि प्रशासनिक अवहेला को दोष दौंस स्थानीय लोके एवं बढ़ुची असंतोष पुरी कोणार्क रास्तार सिद्ध महावीर छकठारे प्रस्तावित रेलवे ओवरब्रिज निर्माण नहीं अनिश्चितता लागि रही प्रशासन पक्षरु एपर्यंत जमी अधिग्रहण प्रक्रिया सरीनाही अन्यपटे उपयुक्त क्षतिपूरण बिना जमी छाड़ स्थानीय बासिंदा राजी होउनांती फलरे ओवरब्रिज निर्माण कार्य आगे पारुनाही। तेज आउ एक खबर पर जदि नजर पकाइबा सही पुरीरु ही खूब शीघ्र निश्चिन्न होइजिबो माटियाणी पोखरी पुरी सहरर माकेंडेश्वर साही राजस्व मौजारे रही प्राचीन जलाशय एवं पोता चली बेआईन कार्य चलाई ओडिशा सेतु और निर्माण निगम। तेज स्वप्न तो थिला सते सका खबर कागज पृष्ठारु आगु को आम सहित द्वितीय पर्यायर अतिथि जोड़ी हे से टिके अपेक्षा गोटे छोट ब्रेक। राज्य में कोरोना मृत्यु लगुनी ब्रेक राज्य में आज 20 जीवन नेला महामारी भाइरस खोर्धार सर्वाधिक 6 मृत कोरोना जनित मृत्यु संख्या 8754 वृद्धि। बाजिबो घंटी स्कूल जीबे पिला आज अष्टम रु द्वादश खोला 14 रु केजी रु सप्तम श्रेणी जाए खोलिबो स्कूल कोविड कटकणारे क्लासरूम पाठपढ़ा। रोगीों पर आज खोला भुवनेश्वर एम्स ओपीडी पूर्व कार्यसूची अनुसार आरंभ हो सेवा नुआ रोगीों पर बेड महजूद रखा समस्त विभाग को निर्देश नियमित जांच पाई जारी रहिबो बोली टेलीमेडिसिन जारी रहिबो।
ସୁର ଦୁନିଆର ସରସ୍ୱତୀଙ୍କୁ ଶ୍ରଦ୍ଧାଞ୍ଜଳି ଲତାଙ୍କ ସମ୍ମାନରେ ଆଜି ଦିନିକିଆ ମହାରାଷ୍ଟ୍ର ବନ୍ଦ ନିୟମିତ ଯାଞ୍ଚ ପାଇଁ ଜାରି ରହିବ ଆଜି ନବାବଙ୍କ ନଗରୀରେ ପ୍ରଧାନମନ୍ତ୍ରୀଙ୍କ ପ୍ରଚାର ଲକ୍ଷ୍ନୌର ବିଜାନରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ ମୋଦି ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦଶରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ଆଜି ମାଘ ସପ୍ତମୀ କଟକଣା ପାଇଁ କୋଣାର୍କରେ ବୁଡ଼ ପକାଇବାରୁ ବଞ୍ଚିତ ଶ୍ରଦ୍ଧାଳୁ ଖଣ୍ଡଗିରିରେ ବି ଫିକା ପଡ଼ିଛି ମେଳା ଗାଇଡ୍ଲାଇନ୍ ମାନି ସାଧୁ ସନ୍ଥ କରିବେ ହୋମ ଓ ପୂଜାବିଧି ଏବଂ ନରୁ ପଶ୍ଚିମା ଝଡ଼ ପ୍ରଭାବରେ ପୁଣି ବର୍ଷା ସେପଟେ ଆଜିଠୁ ଦୁଇ ଦିନ ଘନ କୁହୁଡ଼ି ୱାର୍ଣ୍ଣିଂ ଚବିଶ ଘଣ୍ଟା ପରେ 3-5 ଡିଗ୍ରୀ ଯାଏଁ କମିବ ପାରଦ ତେବେ ସତେଜ ସକାଳର ଆଉ ଏକ ଫ୍ରେଶ୍ ଏପିସୋଡ୍କୁ ସ୍ୱାଗତ କରୁଛି ତେବେ ପ୍ରତିଦିନ ପରି ଆଜି ମଧ୍ୟ ଆମ ଗହଣରେ ଏକ ଅତିଥି ଯୋଡ଼ି ହୋଇଛନ୍ତି ଆଜିର ସତେଜ ସକାଳର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁଶ୍ରୀ ତନ୍ମୟୀ ପାଢ଼ୀ ବୟସ 22 ବର୍ଷ ବାଲେଶ୍ୱର ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜର ସେ ଛାତ୍ରୀ ଘର ନବରଙ୍ଗପୁର ସୁଶ୍ରୀଙ୍କ କଣ୍ଠରେ ରହିଛି ଯାଦୁ ଅନେକ ଗୀତ ପରିବେଷଣ କରି ଏତେ କମ୍ ବୟସରେ ସେ ପ୍ରଶଂସା ସାଉଁଟୁଛନ୍ତି ତେବେ ସୁଶ୍ରୀ ତନ୍ମୟୀ ପାଢ଼ୀ ଆମ ସହିତ ଯୋଡ଼ି ସାରିଛନ୍ତି ବର୍ତ୍ତମାନ ବାଲେଶ୍ୱରରୁ ତେବେ ସୁଶ୍ରୀ ସତେ ସକାଳର ଅତିଥି ଭାବରେ ଆପଣ ସମୟ ଦେଇଛନ୍ତି ଏବଂ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଥ୍ୟାଙ୍କ ୟୁ ତେବେ ସୁଶ୍ରୀ ଜାଣିବାକୁ ଚାହିଁବୁ ପ୍ରଥମେ ତ କେମିତି ଅଛନ୍ତି ଆପଣ ମୁଁ ବହୁତ ଭଲ ଅଛି ଠିକ୍ ଅଛି ସ୍ୱପ୍ନ ଆଗକୁ କଥା ହେବା କିନ୍ତୁ ଯେହେତୁ ସେ କଣ୍ଠଶିଳ୍ପୀ ଏବଂ ଆମେ ବି ଶୁଣୁଥିଲୁ ବହୁତ ବଢ଼ିଆ ଗୀତ ଆପଣ ଗାଉଛନ୍ତି ତ ଗୀତରୁ ଆରମ୍ଭ କରିବା ତାପରେ ଆପଣଙ୍କ ସହିତ ଆଲୋଚନା କରିବା ଠିକ୍ ଅଛି ଆଉ ଥରେ ତୁମେ କୃଷ୍ଣ ହୋଇ ଆଉ ଥରେ ତୁମେ କୃଷ୍ଣ ହୋଇ ଯାଅ ହେ ମୋର କଳା ଠାକୁର ତୁମରି ଅଠରୁ ଝରି ପଡ଼ୁ ପୁଣି ତୁମରି ଅଠରୁ ଝରି ପଡ଼ୁ ପୁଣି ମୋହନ ବଂଶୀର ସ୍ୱର ମୋହନ ବଂଶୀର ସ୍ୱର ଆଉ ଥରେ ତୁମେ କୃଷ୍ଣ ହୋଇ ଯାଅ ହେ ମୋର କଳା ଠାକୁର ବହୁତ ସୁନ୍ଦର ଥିଲା ସୁଶ୍ରୀ ତେବେ ଏ ଗୀତ ଆପଣ ବିଧିବଦ୍ଧ ଭାବେ ଶିଖିଛନ୍ତି କାରଣ ବହୁତ ସୁନ୍ଦର ଗାଉଛନ୍ତି ତେବେ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି ବର୍ତ୍ତମାନ ନା ଏଇଟା ପୁରା ବର୍ନ ଟ୍ୟାଲେଣ୍ଟ ନା ମୁଁ ଛୋଟବେଳୁ ତ ଗାଉଥିଲି କିନ୍ତୁ ଶିଖିବାକୁ କେଉଁଠି ମାନେ ସୁଯୋଗ ପାଇଲିନି ନବରଙ୍ଗପୁରରେ ମୁଁ ରହୁଥିଲି କିନ୍ତୁ ଏଠି ବାଲେଶ୍ୱର ଆସିଲା ପରେ 2 ବର୍ଷ ହେଲା ମୁଁ ଗୀତ ଶିଖୁଛି ଆଚ୍ଛା ନବରଙ୍ଗପୁରରେ ଥିଲେ ବାଲେଶ୍ୱର କ'ଣ ପାଇଁ ମାନେ ଟ୍ରାନ୍ସଫର୍ ହେଇଗଲ ହଁ ବାପା ଏଠି 7-8 ବର୍ଷ ହେଲା ଏଠି ଚାକିରି କରୁଥିଲେ କିନ୍ତୁ ମୁଁ ସେଠି ପଢ଼ୁଥିଲି ତାପରେ ମୋର 10th କ୍ଲାସ୍ ସରିବା ପରେ ମୁଁ ଏଠି ପଢ଼ା ପାଇଁ ତ ନବରଙ୍ଗପୁର ବେଶୀ ଭଲ ଲାଗୁଥିଲା ନା ବାଲେଶ୍ୱର ବେଶୀ ଭଲ ଲାଗୁଛି ନବରଙ୍ଗପୁର ଯେହେତୁ ଜନ୍ମସ୍ଥାନ ତ ସେଟା ବି ଭଲ ଲାଗୁଥିଲା କିନ୍ତୁ ଏଠି ବାଲେଶ୍ୱର ଆସିଲା ପରେ ଏ ଜାଗା ବି ଭଲ ଅଛି ଭଲ ଲାଗୁଛି
ତେବେ ସୁଶ୍ରୀ ଘରେ କିଏ କିଏ ଅଛନ୍ତି ଏବଂ ଆପଣ ଗୀତ କେବେଠୁ ଶିଖିବା ଆରମ୍ଭ କଲେ ଏବଂ ଘରେ କେତେ ସପୋର୍ଟ କରନ୍ତି ଏବଂ ଆପଣଙ୍କ ଏମ୍ ଆକୁ ହିଁ ଆଗକୁ ନେଇକି ବଢ଼ିବା ପାଇଁ ଅଛି, ମାନେ ଗୀତକୁ ହିଁ ମାନେ ପ୍ରଫେସନ ଲାଇଫ୍ କରିବା ପାଇଁ ଇଚ୍ଛା ଆପଣଙ୍କର ଅଛି? ଘରେ ମୁଁ, ମୋ ଭଉଣୀ ଆଉ ମୋ ମା ଅଛନ୍ତି। ବାପାଙ୍କର 2 ବର୍ଷ ହେଲା ଡେଥ୍ ହେଇଯାଇଛି। ଆଉ ଗୀତ ମୁଁ ତ ଆର୍ଟ କଲେଜରେ ପଢ଼ୁଛି, ତ ଆର୍ଟକୁ ମୁଁ ଭିଜୁଆଲ ଆର୍ଟକୁ ମୁଁ ଆଗକୁ ମାନେ କ୍ୟାରିୟର କରିବି। ଗୀତ ବି ମୋର ପସନ୍ଦ ଆଉ ମୋ ସଉକ ଅଛି ଗୀତ ଗାଇବା। ଗୀତରେ ବି ଯଦି ଚାନ୍ସ ମିଳେ ତ ମୁଁ ଆଗକୁ ନିଶ୍ଚୟ କରିବି। ନିଶ୍ଚିତ ଭାବେ ସୁଶ୍ରୀଙ୍କ ସହିତ ଆଗକୁ ଢେର ସାରା କଥା ହେବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ, ପୁଣି ଥରେ ଆମ ଅତିଥିଙ୍କ ପାଖକୁ ଫେରିବା। ସୁଶ୍ରୀ ତନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ତନ୍ମୟ, ଆପଣ ଏକ କଣ୍ଠଶିଳ୍ପୀ, ଗତକାଲି ଯେଉଁ ଏକ ବଡ଼ ଧରଣର ଯଦି କହିବା ଏକ ମାନେ ଭାରତ ରତ୍ନକୁ ଭାରତ ହରାଇଛି, ତେବେ ଲତା ମଙ୍ଗେସ୍କରଙ୍କୁ କାଲି ଶ୍ରଦ୍ଧାଞ୍ଜଳି ମଧ୍ୟ ଅନେକ ଯଦି କହିବା ରାଜନୀତି ଦଳ ହେଉ କିମ୍ବା ସମସ୍ତ ପ୍ରକାରରୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଛି ଏବଂ ସେ ଆମ ଗହଣରେ ଉପସ୍ଥିତ ନାହାନ୍ତି ସତ, କିନ୍ତୁ ତାଙ୍କ ଗୀତ ମାଧ୍ୟମରେ ସିଏ ଆମ ଗହଣରେ ଚିର ଉପସ୍ଥିତ ଅଛନ୍ତି। ତେବେ ତାଙ୍କୁ ନେଇକି ଆପଣ କ'ଣ କହିବେ? କିନ୍ତୁ କାଲି ଲତା ଦିଦିଙ୍କର ଡେଥ୍ ହେଇଛି ଆଉ ସେ ମୋର ବି ବହୁତ ମାନେ ମୋ ଫେଭରେଟ୍ କହିପାରିବି। ମୋର ବହୁତ ମାନେ ମୋର ଗୋଟେ ଗୁରୁ ମୁଁ ହରେଇଛି ଆଉ ମୋ ତରଫରୁ ବି ବହୁତ ଶ୍ରଦ୍ଧାଞ୍ଜଳି ଅଛି। ତେବେ ଆପଣ ତାଙ୍କୁ ଶ୍ରଦ୍ଧାଞ୍ଜଳି ଭାବରେ କିଛି ଆପଣ ଡେଡିକେଟ୍ କରିବାକୁ ଚାହିଁବେ? लग जागले के फिर ये हसी रात हो ना हो, शायद फिर इस जन्म में मुलाकात हो ना हो। लग जागले के फिर ये हसी रात हो ना हो, शायद फिर इस जन्म में मुलाकात हो ना हो। लग जागले से ନିହାତି ଭାବରେ ଲତା ମଙ୍ଗେସ୍କରଙ୍କୁ ସମସ୍ତେ ନିଜର ଆଇଡଲ୍ ଭାବନ୍ତି, କାହିଁକିନା ଯେ ସଙ୍ଗୀତ ଦୁନିଆର ସେ ସରସ୍ୱତୀ କୁହାଯାଆନ୍ତି, କାହିଁକିନା ତାଙ୍କ କଣ୍ଠରେ ମା' ସରସ୍ୱତୀ ବିରାଜମାନ କରିଥାନ୍ତି। ସେଭଳି ତାଙ୍କୁ ଯେତେ ସିଙ୍ଗର ସେମାନେ ୟଙ୍ଗଷ୍ଟର ହୁଅନ୍ତୁ କି ପୁରୁଣା ଜେନେରେସନ୍, ସମସ୍ତେ ତାଙ୍କୁ ସଙ୍ଗୀତର ଭଗବାନ ବୋଲି ଆଖ୍ୟା ଦେଇଥାନ୍ତି। ଏବଂ ଏହା ଯଦି କହିବା କମଳାକାନ୍ତ, କେଉଁଠି ନା କେଉଁଠି ମାନେ ତାଙ୍କୁ ଦେଶ ଝୁରୁଛି, ସବୁଆଡ଼ୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, କିନ୍ତୁ ସେ ଆମ ଗହଣରେ ତାଙ୍କ ଗୀତ ମାଧ୍ୟମରେ ସଦା ସର୍ବଦା ଜୀବିତ ହୋଇ ରହିଛନ୍ତି। ସୁଶ୍ରୀ, ତେବେ ସୁଶ୍ରୀ ପ୍ରକୃତରେ ମାନେ ଟିକେ ଶାନ୍ତ ସ୍ୱଭାବର କି? ହଁ ସାର୍, ମୋତେ ସମସ୍ତେ କୁହନ୍ତି ମୁଁ ଶାନ୍ତ। ହଁ, ମୋ ଇଏରେ ବି ମୁଁ ଶାନ୍ତ ଟିକେ। ଠିକ୍ ଅଛି, ଯେତେବେଳେ କିନ୍ତୁ ଗୀତ ବୋଲନ୍ତି କେଉଁଟା ଫେଭରେଟ୍, ମାନେ ଫାଷ୍ଟ ଗୀତ, ପୁରୁଣା ଗୀତ, ଓଡ଼ିଆ ଗୀତ, କେଉଁଟା ଫେଭରେଟ୍ ଆପଣଙ୍କର? ମୋତେ ତ ହିନ୍ଦୀ ଗୀତ ଭଲ ଲାଗେ ମୋତେ। ଆଚ୍ଛା, ଆଉ ଲତା ଦିଦିଙ୍କର ଗୀତ ମୋତେ ବହୁତ ଭଲ ଲାଗେ, ସେ ମୋ ଫେଭରେଟ୍ ସିଙ୍ଗର ବି। ନିଶ୍ଚିତ ଭାବେ ଲତା ଦିଦିଙ୍କର ଗୀତ ତ ମାନେ କହିବା ଯଦି ଆମ ସମସ୍ତଙ୍କୁ ହିଁ ବହୁତ ଭଲ ଲାଗେ। ଏତେ ତାଙ୍କ ମାନେ ଭଏସ୍ରେ ଯେଉଁ ମଧୁରତା ରହିଛି, ତାହା କେଉଁଠି ନା କେଉଁଠି ହୃଦୟ ସ୍ପର୍ଶୀ କରେ ସମସ୍ତଙ୍କର। ଆଚ୍ଛା ସ୍ୱପ୍ନା, ମୁଁ ଆଉ ଟିକେ ପୂର୍ବରୁ ପଚାରୁଥିଲି, ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ କଲେଜ ଆପଣ ଛାତ୍ରୀ ଅଛନ୍ତି, ତ ସେଠି ଗୀତ ବି ଶିଖାଯାଏ, କେମିତି କ'ଣ ଶିଖାଯାଏ ସେଠି ଗୀତ? ନା ନା, ସେଠି ଗୀତ ଶିଖାଯାଏନି, ସେଠି ଭିଜୁଆଲ ଆର୍ଟ, ସ୍କଲ୍ପଚର ଏଗୁଡ଼ା ଶିଖାଯାଏ। ତ ସେଇଟା ବି ଆପଣ କରନ୍ତି? ସୁଶ୍ରୀ ଫ୍ରି ଟାଇମ୍ରେ କ'ଣ କରିବାକୁ ପସନ୍ଦ କରନ୍ତି, ମାନେ ଖାଲି ଗୀତ ପ୍ରତି ହିଁ ରୁଚି ଅଛି ନା ଅଲଗା ଆଉ କିଛି ମାନେ ଆପଣଙ୍କର ନିଜର ଇଚ୍ଛା ରହିଛି? ମୁଁ
ଫ୍ରି ଟାଇମ୍ରେ ଗୀତ ତ ବେଶୀ ଗାଏ, ଆଉ ମୋର ପେପର କ୍ରାଫ୍ଟ ମୋତେ କରିବାକୁ ଭଲ ଲାଗେ, ନ୍ୟୁଜ୍ ପେପରରେ କ୍ରାଫ୍ଟ। ସୁଶ୍ରୀ ପାଠ ପଢ଼ାରେ କେମିତି? ଭିଜୁଆଲ ଆର୍ଟ ତ ମୋର ଅଛି, ମୁଁ ପାଠ ପଢ଼ା ଆକ୍ଚୁଆଲି ମୁଁ ଭିଜୁଆଲ ଆର୍ଟରେ ନେଇଛି, ତ ମୋର ତ ବହୁତ ଟାଇମ୍ ସେ ପେଣ୍ଟିଂ ଫେଣ୍ଟିଂ କରେ ମୁଁ। ସେ ତ ପେଣ୍ଟିଂ ଯେହେତୁ କରନ୍ତି, ଆପଣଙ୍କର ସବୁ କିଏ ପ୍ରିୟ ଚିତ୍ରଶିଳ୍ପୀ ଯଦି କହିବା, ଆପଣ ସେମିତି କିଏ ଆପଣଙ୍କ ଫେଭରେଟ୍ କିଏ ଅଛନ୍ତି ଯେ ନାହିଁ ତାଙ୍କ ଚିତ୍ର ମୋତେ ବହୁତ ଭଲ ଲାଗେ? ନା ସେମିତି ତ ବହୁତ ଅଛନ୍ତି, କିନ୍ତୁ ମୁଁ ଚାହେଁ ଯେ ମାନେ ମୋର ଗୋଟେ କିଛି ଏମିତି ୟୁନିକ୍ ମାନେ ପେଣ୍ଟିଂ ବାହାରୁ, ଯେଉଁଟା ମୁଁ ମାନେ ଯେଉଁଟା ପାଇଁ ମୋତେ ଲୋକ ମାନେ ପ୍ରଶଂସା କରିବେ କି ଆପଣ ନିଜର ପରିଚୟ ତିଆରି କରିବା ପାଇଁ ଚାହୁଁଛନ୍ତି, ଏବଂ ଆପଣ ଏଥିରେ ବି ସଫଳ ହେବେ, କାରଣ ଆପଣ ଯେମିତି କହୁଛନ୍ତି ଚେଷ୍ଟା ଚଳେଇଛନ୍ତି। ତେବେ ସୁଶ୍ରୀ ତନ୍ମୟ, ଆଉ ଆଉ ଗୋଟେ ଗୀତ ହେଇଯାଉ, କାରଣ ଆପଣ ଆପଣଙ୍କ ଗୀତ ହିଁ ଆପଣଙ୍କଠୁ ଅଧିକ କଥା କହୁଛି ଏବଂ ବହୁତ ସୁନ୍ଦର ଗାଉଛନ୍ତି, ତ ଆପଣଙ୍କ ପସନ୍ଦର ଆଉ ଗୋଟେ ଗୀତ ହେଇଯାଉ। ଜାନି କ୍ୟା ବାତ ହେ, जाने क्या बात है, जाने क्या बात है, जाने क्या बात है, नींद नहीं आती, बड़ी लंबी रात है, नींद नहीं आती, बड़ी लंबी रात है, सारी सारी रात मुझे किसने जगाया, सारी सारी रात मुझे किसने जगाया, जैसे कोई सपना, जैसे कोई साया, कोई नहीं लगता है, कोई मेरे साथ है, जाने क्या बात है, जाने क्या बात है, जाने क्या बात है, जाने क्या बात है, नींद नहीं आती, बड़ी लंबी रात है। ନିହାତି ଭାବରେ ସୁଶ୍ରୀ, ଯଦି କହିବା ଆପଣ ଯେମିତି ଶାନ୍ତ ସ୍ୱଭାବର ଆପଣ ଗୀତ ଗାଇଲେ ମଧ୍ୟ ଆପଣଙ୍କର ଯେଉଁ କଣ୍ଠରେ ଯେଉଁ ମାନେ ଗୋଟେ ଅଛି, ଗୋଟେ ମଧୁରତା, ମାନେ ଯେଉଁ ସ୍ମୁଦିଂ ଟୁ ହିୟର୍, ସେଇ ଟାଇପ୍ର ଗୋଟେ ଶୁଭୁଛି, ମାନେ ଅତ୍ୟନ୍ତ ମଧୁର ସ୍ୱର ଆପଣଙ୍କର। ତେବେ ସୁଶ୍ରୀ, ଜାଣିବାକୁ ଚାହିଁବା ଆପଣ କେବେ କେଉଁ ରିଆଲିଟି ଶୋରେ ଅଡ଼ିସନ୍ ଦେଇଛନ୍ତି କି ଆଗକୁ ସେଭଳି କିଛି ପ୍ଲାନ୍ ଅଛି କି, ମାନେ ଜାତୀୟ ସ୍ତରରେ ଯାଇକି ଅଡ଼ିସନ୍ ଦେବା, ଗୀତ ଗାଇବା, ମାନେ ନିଜର ଯେଉଁ ଲୁକାୟିତ ପ୍ରତିଭାକୁ ଦୁନିଆକୁ ଦେଖାଇବା, ସେଭଳି କିଛି ଆଗକୁ ଇଚ୍ଛା ଅଛି? ମୁଁ ଯାଇଥିଲି ଦ ଭଏସ୍ରେ ଯାଇଥିଲି, କିନ୍ତୁ ସେକେଣ୍ଡ ରାଉଣ୍ଡ ପରେ କଟିଯାଇଥିଲି। ମୋର ଇଚ୍ଛା ତ ଅଛି ଆଗକୁ ସିଙ୍ଗିଂ ରିଆଲିଟି ଶୋରେ ଯିବାକୁ, ମୁଁ ଟ୍ରାଏ ବି କରୁଛି। ତେବେ ତା ପାଇଁ ଆପଣ ପ୍ରୟାସ କରୁଛନ୍ତି ଯେ, କାହିଁକି ନା ଯଦି କହିବା ଯେତେ ପ୍ରୟାସ କରିବା ଆମ କଣ୍ଠ ସେତିକି, ମାନେ ଯଦି କହିବା ତାଙ୍କର ଯଦି କହିବା ସେତିକି ମାନେ ପ୍ରୟାସରେ ସେତିକି ସ୍ୱର ମଧୁର ହୁଏ। ଆପଣ ଦିନକୁ ମାନେ କିଛି ସମୟ ସେମିତି ମାନେ ଅଭ୍ୟାସ କରୁଛନ୍ତି ସଙ୍ଗୀତ? ହଁ, ଡେଲି ତ ସଙ୍ଗୀତ ଅଭ୍ୟାସ କରୁଛି, ମୋର ପ୍ରୟାସ ବି ଜାରି ଅଛି। ତେବେ ସୁଶ୍ରୀ, ଆପଣ କହିଲେ ଆପଣ ଆପଣଙ୍କ ଘରେ ଆପଣଙ୍କ ସାନ ଭଉଣୀ ମଧ୍ୟ ଅଛି, ତେବେ ସାନ ଭଉଣୀ ମଧ୍ୟ ଗୀତ ଗାଆନ୍ତି ବଡ଼ ଭଉଣୀକୁ ଦେଖିକି, ନା ତାଙ୍କର ଆଉ କିଛି ଇଚ୍ଛା ଅଛି? ନା, ହଁ, ସିଏ ବି ଗୀତ ଗାଏ ମୋ ସହିତ, ତ ଦୁଇ ଜଣ ମିଶିକି ଅଭ୍ୟାସ କରୁଛନ୍ତି। ସିଏ ବି ମୋ ସହିତ ରିଆଜ କରେ। ହଁ, କିଏ ଅଧିକ ଭଲ ଗୀତ ଗାଏ? ଅଧିକ ଭଲ ମାନେ ଦୁଇ ଜଣ ଯାକ ତ ଭଲ ଗାଉ, ତା ଟୋନ୍ ଅଧିକ ମାନେ ଅଲଗା, ମୋ ଟୋନ୍ ଅଲଗା, ତ ସିଏ ବି ଆପଣଙ୍କ ଭଳିଆ ଶାନ୍ତ ସ୍ୱଭାବର? ନା ନା, ସିଏ ଶାନ୍ତ ନୁହଁ, କୁହାଯାଏନି ମାନେ ଘରେ ଟିକେ ମିକ୍ସ କମଳାକାନ୍ତ ରହିବା କଥା, ବଡ଼ ସବୁ ସବୁବେଳେ ଶାନ୍ତ ଥାନ୍ତି ଏବଂ ସାନ ଟିକେ ସରର ଥାନ୍ତି ସବୁବେଳେ।
तबे आमे हिंदी तो बहुत शुणिले सुश्री ठार् ते ओडिया ओडिया किसी गोटे जोटा कि आपको भल लगुव कारण आम जापर आप हिंदी गीत अधिक पसंद कर निहाती गाथे दीप जले दीपाली थे धुआं लेखे ताजे बना कहानी धुआं लेखे ताजे बना कहानी दीप जले दीपाली फे धुआं लेखे ताजे बना कहानी प्रेम आसे प्रेम जाए मने रहे प्रथम से चाहनी मने रहे प्रथम से चाहनी दीप जले दीपाली फे धुआं लेखे ताजे बना कहानी धुआं लेखे ताजे बना कहानी निहाति भावे कमलाकांत जदि कहिबा सी हिंदी हो कि ओडिया हो सबुथरे ही बहुत मधुर तांको कंठ तेबे सुश्री आपण को माने आपण तो लता दीदी कहले हिंदी रे आपण को आइडल तांको आपण बहुत मानते एवं तांको गीत मध्ये आपण सुनिबा को पसंद करते बे ओडिया रे आपण कहा को पसंद करंती ओडिया रे नमिता अग्रवाल भल लागे आउ अक्षय महांती भल लागे मते ସମସ୍ତଙ୍କୁ ଓଡ଼ିଆରେ ଯଦି କହିବା କମଳାକାନ୍ତ ଅକ୍ଷୟ ମହାନ୍ତି ସାର୍ ସମସ୍ତଙ୍କ ଫେଭରେଟ୍ ଏବଂ ନମିତା ଅଗ୍ରୱାଲ ମଧ୍ୟ ଆପଣଙ୍କ ଭଳି ତାଙ୍କର କଣ୍ଠ ମଧ୍ୟ ବହୁତ ମଧୁର ତେବେ ନମିତା ଅଗ୍ରୱାଲଙ୍କ ଗୀତ ଆପଣ କିଛି ଗାଇକି ଆମ ଦର୍ଶକଙ୍କୁ ଶୁଣାଇ ପାରିବେ लागिला भिड़ रथ हेला दक्षिण मोड़ आओ थरे लागिला भिड़ बाहुड़ा रथरे बेजे कालिया रजा रथ जा गड़ी जा रे चक जा मड़ी जा रथ जा गड़ी जा रे चक जा मड़ी जा सुश्री तबे आपण बहुत सुंदर गाउछंती तबे आगो को आपण कोन भाबिछंती जे आर्ट एंड क्राफ्ट सिखुछंती आपण सेटा भी आपण पई गोटे कैरियर ऑप्शन रहिछि ता सहित गीत भी आपण बहुत भल गाउछंती तो जदि आपण को पछरा जाय तबे प्रथमे आपण काहा को रखिबे काहा को नेकि आपण कैरियर गढिया पई चाहबे आगो को କିନ୍ତୁ ମୋର ତ ଛୋଟବେଳୁ ମାନେ ଗୀତ ପ୍ରତି ବି ଆଗ୍ରହ ଥିଲା ଆଉ ଆର୍ଟ ପ୍ରତି ବି ଆଗ୍ରହ ଥିଲା ତ ଦୁଇଟା ଯାକ ମୋ ପାଇଁ ମାନେ ଯେଉଁଟାରେ ବି ମୋତେ ଦୁଇଟା ଯାକ ମୁଁ ଅପସନ୍ ରଖିଛି କିନ୍ତୁ ଯେଉଁଟାରେ ବି ମୋତେ ଚାନ୍ସ ମିଳିଲା ମୁଁ ନିଶ୍ଚୟ ଆଗକୁ ଯିବି ନିହାତି ତେବେ ସ୍ୱପ୍ନା ସୁଶ୍ରୀ ତନ୍ମୟୀ ତା ପୂର୍ବରୁ ସିଙ୍ଗର ବି ଲାଗୁ ସୁପରଷ୍ଟାର ବି ଲାଗୁ ଆପଣ ସିଙ୍ଗର ହିସାବରେ ବହୁତ ନାଁ କମାନ୍ତୁ ଏ ଆଶା ଆମର ରହିବ ଏବଂ ଆପଣ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଜାରି ରଖନ୍ତୁ ଏବଂ ଆଗକୁ ଆପଣ ସଫଳ ହେବେ ଏହା ହିଁ ଆମେ ଆଶା କରିବା ତେବେ ଶେଷ ରିଆକ୍ସନ୍ ସ୍ୱପ୍ନା ନବା ସୁଶ୍ରୀଙ୍କଠୁ କାରଣ ସମୟ ବି ବହୁତ କମ୍ ରହିଛି ଆମ ସହିତ କାରଣ ଗୀତ ତ ଶୁଣିବା ପାଇଁ ଇଚ୍ଛା କିନ୍ତୁ ଆମ ପାଖରେ ଯେହେତୁ ସମୟ କମ୍ ରହିଛି ଶେଷ ରିଆକ୍ସନ୍ ନବା ସୁଶ୍ରୀଙ୍କଠାରୁ ତେବେ ସୁଶ୍ରୀ ଆପଣଙ୍କ ସାଙ୍ଗମାନେ କ'ଣ କୁହନ୍ତି ମାନେ କିଛି ଗୋଟେ ଯଦି ଅକେଜନ୍ ଆସିବ ଏମିତି କୁହନ୍ତି ସୁଶ୍ରୀ ଗୋଟେ ଗୀତ ଗୋଟେ ଗାଇଲୁ ଏମିତି ମାନେ ତ ଆସୁଥିବ ଫର୍ମାଇସ୍ ଆପଣଙ୍କୁ ମୋ ସାଙ୍ଗମାନେ ତ ଓକେଜନ୍ରେ ତ ଗାଇବାକୁ କୁହନ୍ତି ମୁଁ କ୍ଲାସ୍ରେ ବି ବସିଥାଏ ମାନେ ଆମର ଆର୍ଟ କରନ୍ତି କ୍ଲାସ୍ରେ ଦିନ ଯାକ ଆମର ପ୍ରାକ୍ଟିକାଲ୍ ରୁହେ ଗୋଟେ କ୍ଲାସ୍ ମାତ୍ର ଥିଓରି ରୁହେ ତ ମୁଁ କ୍ଲାସ୍ରେ ବି ସମସ୍ତେ ଚିତ୍ର କରନ୍ତି ମୋତେ କୁହନ୍ତି ତୁ ଗୀତ ଗୋଟେ ଗା ମାନେ ମଝିରେ ମଝିରେ ଗୀତ ମାନେ କ୍ଲାସ୍ରେ ବି ମୁଁ ଗୀତ ଗାଇଦିଏ ପାଖରେ MP3 ପ୍ଲେୟାର ଗୋଟେ ପୁରା ମାନେ ସାଙ୍ଗମାନେ ତ ଫାଇଦା ନେବେ ହିଁ ମାନେ MP3 ପ୍ଲେୟାର ଗୋଟେ
तबे सुश्री शेष थर आपण शेष एक गीत शुणा चाहिए जहाँकि लता दीदी को गोटे ट्रिब्यूट गोटे डेडिकेट करूर्व नि सुश्री को बहुत बहुत धन्यवाद भी जनदेव आप समय दे सका सते सका अतिथि है जो मैंने भी आपन को शुणुवे आपण गीत निहाती भल लगी थी बहुत बहुत धन्यवाद आज आप सते सका अतिथि है कि स्वप्न आप अनुरोध कले जे लता दीदी गीतर ही कार्यक्रम को शेष करवा तुसे नाराज नहीं जिंदगी हैरान हूँ मैं ओ हैरान हूँ मैं तेरे मासूम सवालों से परेशान हूँ मैं ओ परेशान हूँ मैं तुझसे नाराज नहीं जिंदगी हैरान हूँ मैं हो हैरान हूँ मैं जीने के लिए सोचा ही नहीं दर्द संभालने होंगे मुस्कुराए तो मुस्कुराने के कर्ज उतारने होंगे मुस्कुराओ कभी तो लगता है जैसे होठों पे दर्द रखा है।